ମାତ୍ରାରେ ହଇରାଣ କରିଛନ୍ତି, ସମସ୍ତଙ୍କର କ୍ୟାରେକ୍ଟର ଆସାସିନେଟ୍ କରିଛନ୍ତି ଏବଂ ସମସ୍ତଙ୍କୁ ମେଣ୍ଟାଲି ହ୍ୟାରାସ୍ କରିବା ସହିତ ଡିଫେମେସନ୍। ପ୍ରକୃତି ମିଶ୍ର ବହୁତ ବଡ଼ ଅଭିଯୋଗ ଆଣିଛନ୍ତି ଫିଲ୍ମ ନିର୍ମାତା ସଞ୍ଜୟ ନାୟକଙ୍କ ନାମରେ, ଯାହାକି ସଞ୍ଜୟ ନାୟକ ଝିଅମାନଙ୍କୁ ଫିଲ୍ମ ଦେବା ଲୋଭରେ ତାଙ୍କ ସହିତ ରାତି କାଟୁଛନ୍ତି ଏବଂ ଆଗରୁ ଥରେ ପ୍ରକୃତିକି ଫିଲ୍ମ ଦେବା ପାଇଁ ତାଙ୍କ ସହିତ 2 ରାତି କାଟିଥିଲେ, କିନ୍ତୁ ତାଙ୍କୁ ଫିଲ୍ମ ଦେଇନଥିଲେ। ସେଥିପାଇଁ ବୋଧେ ଆମର ନଙ୍ଗଳାବାଲି ରାଗିକି ତାଙ୍କ ନାଁରେ ଅଭିଯୋଗ ଦେଉଛନ୍ତି। ଆମେ ସବୁ ଭଲ ଭାବରେ ଜାଣିଛୁ ଟୁଟୁ ନାୟକ ଓରଫ ସଞ୍ଜୟ ନାୟକ ବହୁତ ଭଲ ମଣିଷ ଜଣେ ଏବଂ ଭଲ ପ୍ରଯୋଜକ ଜଣେ। ଆଉ ରହିଲା ପ୍ରକୃତି ମିଶ୍ର କଥା, ତା କଥା ତ ହାଟରେ ପରି ଘାଟରେ ବୁଲୁଛି। ତାକୁ କ'ଣ ଆମେ ଜାଣିନାହାନ୍ତି? ସିଏ ଆସି ମିଛରେ ସତରେ କହିବ, ଆମେ ସେ କଥାକୁ ବିଶ୍ୱାସ କରିମୁ? ମୋ ଚ୍ୟାନେଲକୁ ଯଦି ପ୍ରଥମ ଥର ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ।